এই ତରକାରୀଟା ବନେଇଲା ପରେ ମୁଁ ଟେଷ୍ଟ କଲି ଏତେ ଟେଷ୍ଟି ଥିଲା ଯେ ସମସ୍ତେ ଆପଣଙ୍କୁ ମାଗି ଖାଇବା ପାଇଁ ବାଧ୍ୟ ହେବେ। ଯଦି ନ ମାଗିକି ଖାଉଛନ୍ତି ଆପଣମାନେ ନେଇକି ନିଜେ ଦେଇଦେବେ, ନହେଲେ ନିଜେ ନେଇକି ଖାଇନେବେ। ଆଉ ଏଇ ତରକାରୀଟା ବାଇଗଣରୁ ବନୁଛି ଜାଣିଲା ପରେ ଆପଣମାନେ ସକ୍ ହେବେନି, ମୁଁ ଜାଣିଛି। କିନ୍ତୁ ଗୋଟେ ସିକ୍ରେଟ୍ ଅଛି ଯେଉଁଟା ଆପଣମାନେ ଥରେ ବି ବନେଇ ନଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ମୁଁ ଏଠି ନେଇଯାଇଛି 2ଟି ବାଇଗଣକୁ ମୁଁ ଏମିତି ଛୋଟ କରିକି ଭଲସେ କାଟି ନେଇଛି। ଯଦି এই ରେସିପି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏଇଠି ମୋର ଦେଖିପାରୁଥିବେ ଛୁରୀର ଧାର ନାହିଁ ନା କ'ଣ, କଟୁ ହିଁ ନଥିଲା ପରିବା। ଆଉ ଲାଷ୍ଟକୁ ଏ ଛୁରୀର ଅବସ୍ଥା କ'ଣ ହେଉଛି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତଥାପି ମୁଁ ଏମିତି କାଟି ଚାଲିଥିଲି। ଆଉ ବାଇଗଣ 2ଟି ଯାକ କାଟି ସାରିବା ପରେ ଯେତେବେଳେ ଆଳୁର ପାଳି ପଡ଼ିଲା ସେତେବେଳେ ଛୁରୀର ଅବସ୍ଥା ବି ବହୁତ ଖରାପ ହେଇଯାଇଥିଲା। ତ ମୁଁ ଏଠି ବାଇଗଣକୁ 2ଟି ଯାକ କାଟିକି ପାଣିରେ ବତୁରିକି ରଖିଦେଇଛି। ଆପଣମାନେ ଯଦି ସଙ୍ଗେ ବନାଉଛନ୍ତି ତ କେବଳ ଧୋଇକି ବନେଇ ପାରିବେ। ମୁଁ ଏଠି ଆଳୁକୁ ଛଡ଼େଇକି ଆଳୁକୁ ବି ଏମିତି କାଟି ନେବି, କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି ଖାଲି ବାଇଗଣରେ ବି ଏ ରେସିପି ବନେଇ ପାରିବେ। ଦେଖନ୍ତୁ କ'ଣ ହେଉଛି ଏଇଠି। ଆଳୁ ଏଠି ଟାଣ ଥିଲା ନା ଛୁରୀ ନରମ ଥିଲା ମୁଁ ଜାଣିପାରୁନି, କିନ୍ତୁ ଏଇଟା ଭଲସେ ବୁଝିଗଲି। କିଛି ଜିନିଷ ଶସ୍ତାରେ କିଣିବେନି, ହୁଏତ ଦାମିକା କିଣନ୍ତୁ କିନ୍ତୁ ଲାଇଫ୍ ଟାଇମ୍ ପାଇଁ ଭାବିକି କିଣନ୍ତୁ। ଗୋଟେ ଥର ଇନଭେଷ୍ଟ କରନ୍ତୁ। ମୋ ଭଳିଆ ଶସ୍ତା କିଣିଲେ ଏମିତି ହିଁ ଅବସ୍ଥା ହେବ। ତ ଯାହା ହଉ ଆଉ ଗୋଟେ ଛୁରୀ ମୋ ପାଖରେ ଥିଲା, ସେଇଟା ମୁଁ ୟୁଜ୍ କରିକି ଏବେ ଆଳୁକୁ ବି ଭଲସେ ଛୋଟ କରିକି କାଟି ନେଲି। ତ ଆଳୁକୁ ମୁଁ ଏଠି 2ରୁ 3 ଥର ଭଲସେ ୱାଶ୍ କରି ନେଉଛି। ତାପରେ ମୁଁ ଏଠି ଗୋଟେ କଡ଼େଇରେ ନେଇଯାଇଛି କିଛି ରିଫାଇନ୍ ତେଲ ଆଉ ବାଇଗଣକୁ ଦେଇକି ଏଠି ଲୁଣ ହଳଦୀ ଦେଇକି ଭଲସେ ଫ୍ରାଏ କରି ନେଉଛି। ବାଇଗଣ ଭଜା ଏଠି ଭଲସେ ହେଇସାରିଛି, ଭଲସେ ସିଝି ଯାଇଛି। ତାକୁ ମୁଁ ବାହାର କରି ନେଉଛି। ଏବେ ମୁଁ ସେଇ କଡ଼େଇରେ ମୁଁ ସବୁ ଆଳୁ ଦେଇଦେଲି ଖାଲି ଲୁଣ ପକାଇକି, ହଳଦୀ ଏଠି ଦେଇନାହିଁ। ଆପଣ ଚାହିଁଲେ ହଳଦୀ ବି ଦେଇପାରିବେ। ଆଳୁ ବି ଭଲ ସେମିତି ଭାଜିକି ବାହାର କରି ନେଇଛି। ପୁଣି ନେଇଯାଇଛି ଗୋଟେ କଡ଼େଇରେ କିଛି ତେଲ ଆଉ 2ଟି ତେଜପତ୍ର ଆଉ କିଛି କଟା ପିଆଜ। 1ରୁ 2ଟି ପିଆଜକୁ ମୁଁ ଏଠି କାଟିକି ରଖିଥିଲି। ଭଲସେ ସନ୍ତୁଳି ନେଉଛି। ପିଆଜ ଟିକେ ଗୋଲ୍ଡେନ୍ ହେଇ ଆସିଲା ପରେ 2ଟି ଟମାଟୋକୁ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇକି ଭଲସେ ସିଝେଇ ନେଇଛି। ଭଲସେ ମିକ୍ସ କରିନେଲା ପରେ ମୁଁ ଏଠି ଦେଇଛି କିଛି ଗୁଣ୍ଡ ମସଲାରେ ଥିଲା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଏଇସବୁକୁ ଦେଇଛି। ପାଣି ଏଠି ମୁଁ ବିଲକୁଲ ବି ଦେଉନାହିଁ। ଆପଣମାନେ ଦେଖିପାରୁଥିବେ। ମସଲାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍। ତା ଭିତରେ ମୁଁ ମସଲାକୁ ରେଡ଼ି କରି ନେଉଛି। ଏଠି ଗୋଟେ ନେଇଯାଇଛି ମିକ୍ସି ଜାର୍, 2ଟି କଞ୍ଚା ଲଙ୍କା, 2ଟି ଗୁଜୁରାତି, 7ରୁ 8ଟି ଗୋଲମରିଚ ଆଉ କିଛି ରସୁଣ ଆଉ କିଛି ନଡ଼ିଆ ଏଇଠି ଆମର ସିକ୍ରେଟ୍ ମସଲା ଥିଲା। କଟା ନଡ଼ିଆକୁ ଦେଇକି ମୁଁ କିଛି ପାଣି ଦେଇକି ତାକୁ ଭଲସେ ପେଷ୍ଟ ବନେଇ ନେଇଛି। ତା ଭିତରେ ଆମ ମସଲା ବି ପୁରା ରେଡ଼ି ହେଇସାରିଥିଲା। ତେଲ ଛାଡ଼ିବା ଷ୍ଟାର୍ଟ କରିଦେଇଥିଲା। ସେତେବେଳେ ଦେଇଦେଲି କରି ରଖିଥିବା ମସଲାକୁ। ଭଲସେ ଏଇଠି ମିକ୍ସ କରି ନେଉଛି। ମିକ୍ସ ହେଲା ପରେ ତାକୁ ମଝିରେ ଏମିତି ଚଲାଉଥିବା ଆଉ ତାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଏଇଠି ଦେଖିପାରୁଥିବେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇଠି ଭଲସେ ମୁଁ ଆଉଥରେ ମସଲାକୁ ଗୋଳେଇ ନେଉଛି। ଭଲସେ ମସଲା ହେଇଗଲା ପରେ ମୁଁ ଏଇଠି ଭାଜିକି ରଖିଥିବା ଆଳୁ ଆଉ ବାଇଗଣକୁ ଦେଇଦେଲି। ଆଳୁ ବାଇଗଣ ଦେଇକି ମୁଁ ଭଲସେ ଆଉଥରେ ମିକ୍ସ କରି ନେଉଛି। ଆଉ କିଛି ଦେଇଦେଉଛି ଧନିଆ ପତ୍ରକୁ ଦେଇକି ଆଉଥରେ ଭଲସେ ମିକ୍ସ କରି ନେଉଛି। ଆଉ ତାକୁ ପୁରା ଲୋ ଫ୍ଲେମ୍ରେ 5 ମିନିଟ୍ ବସିବା ପାଇଁ ଏମିତି ଦେବା। 5 ମିନିଟ୍ ହେଇଗଲା ପରେ ଏଇଠି ଦେଖିପାରୁଥିବେ ତରକାରୀ ପୁରା ରେଡ଼ି ହେଇସାରିଲାଣି। ତ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ଆଉ ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନାଇଁ କିଛି ବି ଦରକାର ନାହିଁ ଏବେ କମେଣ୍ଟ କରିବା। ପ୍ରଥମେ ଯାଇକି ବନେଇକି ଖାଆନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଆସିକି କମେଣ୍ଟ କରନ୍ତୁ। ନହେଲେ ଏଇ କଥାକୁ ଭାବି ମୋତେ ଦିନସାରା ଗାଳି କରିବେ କି ତରକାରୀଟା ଭଲ ନଥିଲା ବୋଲି। ତ ରହୁଛି, ନମସ୍କାର। ବନେଇକି ଖାଆନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।